ମଞ୍ଚ ଉପରେ ଏହି ଗୀତ ଗାଇ ଦିନେ ସେ ଶୁଣିଥିଲେ ଅଜସ୍ର ପ୍ରଶଂସା। ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇ ମିଳିଛି ପ୍ରସିଦ୍ଧି। ସୁନ୍ଦର ସ୍ୱର ସାଙ୍ଗକୁ ଜୀବନ୍ତ ଅଭିନୟ ନୟାଗଡ଼ ଭାଟସାହିର ଯୁବ ଅଭିନେତା ପପୁ ବିଶ୍ୱାଳଙ୍କୁ କେବଳ ଜୀବିକା ଦେଇନାହିଁ, ଦେଇଛି ସମ୍ମାନ ସାଙ୍ଗକୁ ପରିଚୟ। ଅଭିନୟ ସାଙ୍ଗକୁ ତାଙ୍କର ସୁଲଳିତ ସ୍ୱରକୁ ମିଳିଛି ଦର୍ଶକୀୟ ସ୍ୱୀକୃତି। ମଞ୍ଚ ଉପରେ ପୌରାଣିକ ନାରଦ ଚରିତ୍ରରେ ଅଭିନୟ କରୁଥିବା ବେଳେ ତାଙ୍କର ଝୁଲରେ ନିତାଇ ଝୁଲ ଗୀତ ଦର୍ଶକଙ୍କ ମନକୁ ଛୁଇଁଥିଲା। ଦର୍ଶକଙ୍କ ଦ୍ୱାରା ସୋସିଆଲ ମିଡ଼ିଆରେ ଏହାର ଏକ ଭିଡ଼ିଓ ଅପଲୋଡ଼ ହେବା ପରେ ସୃଷ୍ଟି କରିଥିଲା ସେନ୍ସେସନ୍। ଖୁବ୍ କମ୍ ସମୟ ମଧ୍ୟରେ 40 ଲକ୍ଷ ଦର୍ଶକ ଏହାକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖିବା ପରେ ଉତ୍ସାହିତ ହୋଇଛନ୍ତି ପରିବାର ଓ ଗ୍ରାମବାସୀ। ଭାଟସାହିର ସଞ୍ଜୟ କହିଛନ୍ତି, ପପୁନ୍ ମୋ ସାନ ଭାଇ ଭଳି, ସୁନ୍ଦର ଅଭିନୟ ସାଙ୍ଗକୁ ସୁନ୍ଦର ତାର ସ୍ୱର ଆମ ଗାଁ ପାଇଁ ଆଣିଛି ଗର୍ବ। ସେହି ଗାଁର ବାସିନ୍ଦା ସୁରେନ୍ଦ୍ର କହିଛନ୍ତି, ପପୁନ୍ର ଅଭିନୟ ଦେଖିବା ପାଇଁ ମୁଁ 10 କିଲୋମିଟର ସାଇକେଲ ଚଳାଇ ଯାତ୍ରା ଦେଖିବାକୁ ଯାଇଛି। ଛୋଟବେଳେ ସେ ବହୁତ କଳାପ୍ରିୟ, ତା ଭାଇ ଆମ ସାଙ୍ଗରେ ରୋଲ୍ କରୁଥିଲା ଯେ ଦଣ୍ଡନାଚରେ ଚଳନ ରୋଲ୍, ସିଏ ଲୁଚିକି ବି ତାଙ୍କ ଘରୁ ପଳାଏ। ଫାଷ୍ଟ ଗୋଟେ ନାଟକ ହେଲା ତାଙ୍କ ସାହିରେ, ସେ ଗୋଟେ ଛୋଟ କୁନି ଅଭିନୟ କରୁଥିଲା। ତା'ପରେ ଲଡ଼ୁଆ ପାର୍ଟି ସେକେଣ୍ଡରେ ଝୁନା ପାର୍ଟି ଗୋଟେ ଯାଇଥିଲା, ସେଇଟା କ'ଣ ନାରଦ ରୋଲ୍ କଲା। ତା'ପରେ ଲଡ଼ୁଆ ପାର୍ଟିରେ ଏବେ ଭଲ ଅଭିନୟ କରୁଛି, ଲୋକ ଦର୍ଶକମାନଙ୍କର ବହୁତ ଆଶା ଯେ ସେ ଭଲ ରୋଲ୍ କରୁଛି, ଆଉ ତାକୁ ବହୁତ ଲାଇକ୍ ସେୟାର ଏବେ ୟୁଟ୍ୟୁବରେ ଚାଲିଛି ବି ଚର୍ଚ୍ଚା। ତା'ର ବେଶୀ ବାହାରେ ତା'ର ନାଁଟା ଅଛି, ଏବେ ଭିଡ଼ିଓରେ ଦେଖିଲୁ, ସିଏ ଯେଉଁ ଇଏରେ ମୋବାଇଲରେ ଦେଖିଲୁ ଦେଖିଲୁ ଯେ ଭଲ ହେଉଛି। ବି ଯେଉଁ ଗୀତଟି ବୋଲିଛି ଝୁଲୁରେ ହାତୀ ଝୁଲୁ, ସେ ଗୀତଟି ଭାରି ଭଲ ଲାଗୁଛି। ସେ ଯେଉଁଠି ନାଚ କଲେ ବି ଆମେ ବି ଦେଖିବାକୁ, ମୁଁ ବି ସାଇକେଲ ମାରି 10 କିଲୋମିଟର ବି ମୁଁ ଯାଉଛି ଦେଖିବା ପାଇଁ। ଆଉ ଏଠି ଏ ହଉ ଭଗବାନ ତା ଚଲାବୃଷ୍ଟିରେ ଆଗକୁ ଆଗକୁ ନିଅନ୍ତୁ ଆଉ। ସ୍ୱରର ଯାଦୁରେ ବିମୋହିତ କରୁଥିବା ପପୁ ଏବେ ପାଲଟିଛନ୍ତି ସବୁରି ପ୍ରିୟ। ଅଭିନୟ ସାଙ୍ଗକୁ ତାଙ୍କର ଗୀତକୁ ନେଇ ଚାରିଆଡ଼େ ଚର୍ଚ୍ଚା। କଳାକାର ପରିବାରରେ ଜନ୍ମିତ ପପୁ କଳାକାରଟିଏ ହେବାର ସ୍ୱପ୍ନ ନେଇ ଛାଡ଼ିଥିଲେ ପାଠ, ଏବେ ତାଙ୍କର ନିଖୁଣ ଅଭିନୟ ଅଗଣତି ଦର୍ଶକଙ୍କ ନିଦ ଛଡ଼ାଇ ନେଇଛି। ପୌରାଣିକ ଯାତ୍ରା ନାଟକକୁ ହୃଦୟସ୍ପର୍ଶୀ କରାଇ ସେ ପାଇଛନ୍ତି ଅନେକ ସମ୍ମାନ ଆଉ ପ୍ରଶଂସାପତ୍ର। ପପୁ କହନ୍ତି, ବଡ଼ ଭାଇ ଅଭିନୟ କରୁଥିବା ଦେଖି ମୋର ବି ଅଭିନୟର ଇଚ୍ଛା ସୃଷ୍ଟି ହୋଇଥିଲା। ଗ୍ରୀନ୍ ରୁମ୍ରେ ପଶି ଲୁଚି ଲୁଚି ମୁହଁରେ ମାଖୁଥିଲି ପାଉଡର, ଆଉ ଦର୍ଶକଙ୍କ ତାଳିମାଡ଼ ମୋତେ ଯାତ୍ରା ନାଟକରେ ବାନ୍ଧି ରଖିଛି। ପପୁଙ୍କ ମା କହିଛନ୍ତି, ପୁଅ 5 ଜଣଙ୍କ ସାଙ୍ଗରେ ମିଶି ଧର୍ମ ଚର୍ଚ୍ଚା କରୁଛି, ସମସ୍ତେ ତାକୁ ଭଲ କହୁଛନ୍ତି। ମୁଁ ଖୁସି ଆଉ ଆମ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଖୁସି, ସେ ଆଗକୁ ଯାଉ ନା କରୁ। ଅଡ଼ିଏନ୍ସ ଭିୱର୍ସ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଜି ଯେଉଁ ବହି ଯୋଗୁରୁ ଲକ୍ଷ୍ମୀ ସାବିତ୍ରୀ କଳି, ଏତିକି ତ ସମ୍ମାନ ମିଳୁଛି ଭାଇ। ଆପଣ ତ ସେଇ ଏ ଆପଣ ପଦ ଶୁଣିକି ବହୁତ ଖୁସି ଲାଗୁଛି। କଳାକାର ଆଜ୍ଞା ବହୁତ ଦୁଃଖ ଝଡ଼ ଝଞ୍ଝାରେ ଗତି କରିକି ଯାଉଛନ୍ତି, କିନ୍ତୁ ଏଇ ସମ୍ମାନ ଟିକେ ପାଇଁ ଆଜି କଳାକାର କଳାରେ କଳାକୁ ଛାଡ଼ିପାରୁନି। ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା, ଯେଉଁ କଥାରେ ଅଛି, ଜଣକୁ ଆଶ୍ରୟ ନେଲେ କୌଣସି କାର୍ଯ୍ୟ ସଫଳ ହୋଇନଥାଏ, ସେମିତି ଆଶ୍ରୟ ଆଗ ପ୍ରଥମେ ଦରକାର ମାତା ପିତା, ସେକେଣ୍ଡ ରହୁଛନ୍ତି ଗୁରୁ। ଏଇ 3 ଜଣ ମୋ ପାଇଁ ଚଳନ୍ତି ଠାକୁର। ଏବେ ସିଏ ଯେତେବେଳେ ଏବେ ହାଲାଇଟା ହେଲା ନାଚ ଏବେ ଗୀତଟାରେ ବି ଲୋକ ସମସ୍ତେ ପ୍ରଶଂସା, ଆମେ ବି ପ୍ରଶଂସା କରୁଛୁ, କିନ୍ତୁ ଆମେ ଭଗବାନଙ୍କୁ ଚାହୁଁଛୁ କିନ୍ତୁ ସିଏ ଆଉ ଟିକେ ଉପରକୁ ଅଧିକ ସେ ଯାଉ। ଗୀତ ପୁରାଣ ଶାସ୍ତ୍ର ପଢ଼ିଲା, ମାନେ 5 ଜଣଙ୍କଠେ ମିଶିଲା, 5 ଜଣଙ୍କଠେ ବହୁତ ଶିକ୍ଷା ଶିଖିଲା, ସେଥିପାଇଁ ଆମେ ବହୁତ ଖୁସି। ଗାଁ ଗଣ୍ଡାରୁ ପୌରାଣିକ ନାଟକ ଓ ଚରିତ୍ରଗୁଡ଼ିକ ହଜି ହଜି ଯାଉଥିବା ବେଳେ ଜଣେ ମାବୋଲି ଅଭିନେତା ଲକ୍ଷାଧିକ ଦର୍ଶକଙ୍କ ହୃଦୟରେ ରାଜ କରିବା ନିଶ୍ଚୟ ଭାବେ ଏକ ସୁଖବର। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ମହାପାତ୍ରଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପିଲା ଯେତେ ବେଳେ ଚିତ୍ରାଙ୍ଗା ତୁମେ ସତ୍ୟ କଲ କରିବ ବଧା।